ହଁ ଆଜ୍ଞା, ମଣିଷ ଜୀବନରେ ସମସ୍ତଙ୍କୁ ଟଙ୍କା, ପଇସା, ପ୍ରେମ, ଭଲ ପାଇବା ସମସ୍ତଙ୍କୁ ଦରକାର। କିଏ ନାଇଁ କହୁଛି? ମୁଁ ବି ନାଇଁ କହୁଛି। ମୋ ଜୀବନରେ ବି ମୋତେ ବି ଟଙ୍କା ଦରକାର, ଭଲ ପାଇବା ଦରକାର, ପ୍ରେମ ଦରକାର, ସ୍ନେହ ଦରକାର। ମୁଁ ନାଇଁ କହୁନି। ସମସ୍ତଙ୍କୁ ସବୁ ପ୍ରକାର ବ୍ୟବହାର ଦରକାର, ସବୁ ପ୍ରକାର ସ୍ନେହ ଦରକାର, ସବୁ ଦରକାର। କିନ୍ତୁ ଭାବିଲା ବେଳକୁ ମୋତେ ଗୋଟେ ଭଲ ଲାଗୁନାହିଁ। ସେଇ କଥାକୁ ଆଜି ଡିସ୍କସ୍ କରିବା। ତ ମୋ ମତରେ ତ ଭଲ ଲାଗୁନି, ଆପଣଙ୍କ ମତରେ କେମିତି ଭଲ ଲାଗିବ ମୁଁ ଜାଣିନି। ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଲାଇଫରେ ନା ଟଙ୍କା ପଇସା ଇତ୍ୟାଦି କମେଇବା ପାଇଁ ବହୁତ କଷ୍ଟ। ଆଉ ଯାହା ପାଖରେ ଟଙ୍କା ପଇସା ଥିବ, ସିଏ ହିଁ ବଡ଼ ଲୋକ ହୋଇଥାଏ। ଆଉ ଯାହା ପାଖରେ ଟଙ୍କା ପଇସା ନଥାଏ, ସିଏ ସବୁଠାରୁ ଗରିବ ବୋଲି ଆମେ ମାନିଥାଉ। କିନ୍ତୁ ଆଜିକାଲି ଯେଉଁ ଭିଡ଼ିଓରେ ଟ୍ରେଣ୍ଡିଂ ଚାଲିଥାଏ ଭିଡ଼ିଓ ଗୁଡ଼ିକ, ଧନ ମୋତେ ନା ଟଙ୍କା ପଇସା ଦରକାର ନାହିଁ, ବାସ୍ ତମେ ହିଁ ଦରକାର ବୋଲି କହିନଥାଅ ଭିଡ଼ିଓରେ। ଏଗୁଡ଼ିକ ମୋତେ ଫାଲତୁ ପରି ଲାଗିଥାଏ। କାହିଁକିନା ମୁଁ କହିବି, କିନ୍ତୁ ଆପଣଙ୍କୁ ସେଇଟା ସତ କି ମିଛ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ପଇସା ସହଜରେ ଆସିନଥାଏ। ଗୋଟେ ଦିନ ମଜୁରୀ ନ ଖଟିଲେ ପଇସା ଆସେନି। ଗୋଟେ ଦିନରେ ବି ରୋଜଗାର କରି ହୁଏନି। ପଇସା ପାଇଁ ଘଣ୍ଟା ଘଣ୍ଟା, ଦିନକୁ, ମାସକୁ, ବର୍ଷକୁ, କେତେ କେତେ ବର୍ଷ ଆମେ କଷ୍ଟ ପରିଶ୍ରମ କରିଲା ପରେ ଟଙ୍କା ପାଇଥାଉ। ସେଇ ପଇସା ବି ଗୋଟେ ଚୁଟକିରେ ଆମେ ଖର୍ଚ୍ଚ କରିଥାଉ। ଆପଣ କେବେ ଭାବିଛନ୍ତି, ଟଙ୍କା ପଇସା କେବେ ସହଜରେ ମିଳିଥାଏ ନା? କିନ୍ତୁ ଉଡ଼େଇବା ପାଇଁ ଆମେ ସମସ୍ତେ ଖୁସି। ବର୍ଷକର ଟଙ୍କାକୁ ଆମେ ଗୋଟିଏ ସେକେଣ୍ଡରେ ବି ଉଡ଼େଇଥାଉ। ବର୍ଷକର ଟଙ୍କାଟିକୁ ଆମେ ମାସଟିଏ ଭିତରେ ବି ଉଡ଼େଇଥାଉ। ଦେଖନ୍ତୁ, ଟଙ୍କା କାହା ଲାଇଫରେ କେତେ ଗୁରୁତ୍ୱପୂର୍ଣ୍ଣ ମୁଁ ତ ଜାଣିନି। ମୋ ଲାଇଫ କଥା ମୁଁ କହୁଛି। ଟଙ୍କା ମୋ ଲାଇଫକୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦୁନିଆରେ ସମସ୍ତେ ଆପଣଙ୍କୁ ଭଲ ପାଇବେ, କିଏ ବୋଲି ଭଲ ପାଇବେନି? ତମେ ଯଦି ଭଲ କାମ କରିବେ, ସମସ୍ତେ ତମକୁ ଭଲ ପାଇବେ। ଯଦି ଆପଣ ଖରାପ କାମ କରୁଛନ୍ତି, ସମସ୍ତଙ୍କୁ ଆପଣଙ୍କୁ ଖରାପ ନଜରରେ ଦେଖିବେ। ଭଲ କାମ କ'ଣ କରିବା ଆମେ? ଲୋକମାନଙ୍କ ପାଇଁ କ'ଣ ଭଲ କାମ କଲେ ଆମେ ଭଲ ପାଇବେ? ଆଜିକାଲି ସେଇ ଭଲ କାମ କିଏ ଦେଖନ୍ତିନି। ଆପଣଙ୍କ ପାଖରେ ଟଙ୍କା ଅଛି, ଆପଣ ଭଲ ଲୋକ ହେଇଯିବେ। ଆପଣଙ୍କ ପାଖରେ ପଇସା ଅଛି, ଆପଣ ମହାନ ବ୍ୟକ୍ତି ହେଇଯିବେ। କିନ୍ତୁ ଆପଣଙ୍କ ପାଖରେ ଟଙ୍କା ନାହିଁ, ଆପଣ ଗୋଟେ ଗରିବ, ଆପଣଙ୍କୁ କିଏ ପଚାରିବେନି। ଆଜିକା ଦିନରେ ଯଦି ଆପଣ ବାହାରେ ଯାଇ ଦାଦନ ଖଟି 2 ବର୍ଷ 3 ବର୍ଷ ଥରେ ଆସିବେ, ଗାଁକୁ ଥରେ ଆସ, ଗାଁ ଲୋକ କ'ଣ କହିବେ? ସେ ଆସିଲା, ତା ପାଇଁ ବହୁତ ଟଙ୍କା ଥିବ। ତ ସମସ୍ତେ ସାଙ୍ଗ ହେବେ। ଗାଁରେ ରହିଲା ବେଳେ କିଏ ସାଙ୍ଗ ହେବେ? ତମ ପାଖରେ ପଇସା ନଥିବ, କିଏ ସାଙ୍ଗ ହେବ? ଯେତେବେଳେ ବାହାରୁ ନୂଆ ନୂଆ ଆସିବ, ସେତେବେଳେ ସମସ୍ତେ ସାଙ୍ଗ ହେବେ, ସମସ୍ତେ ରେସପେକ୍ଟ ବି ଦେବେ। କହିବେ, ଚାଲ ସାଙ୍ଗ, ଆଜି ଏଇଟା ଖାଇବା, ଚାଲ ସାଙ୍ଗ, ସେଇଟା ଖାଇବା। ଯେତେବେଳେ ଖାଉ ଖାଉ ତମର ସବୁ ପଇସା ସରିବ, ସେତେବେଳେ ଆଉ ଲୋକ ତମ ପାଖରେ ନଥିବେ। ସେଥିପାଇଁ ସମସ୍ତଙ୍କୁ, ଭାଇମାନଙ୍କୁ ଅନୁରୋଧ କରୁଛି, ଭଲ ପାଇବା ଆମେ ଚାହିଁଲେ ଆଜି ବି ମିଳିପାରେ, କାଲିକି ବି ମିଳିପାରେ। କିନ୍ତୁ ଟଙ୍କା ଆଜି ଖୋଜିଲେ ବି କେବେ ମିଳିପାରିବନି, କାହିଁକି ନା ଟଙ୍କା ପରିଶ୍ରମ କଲେ ହିଁ ମିଳିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଭଲ ପାଇବା ଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟଙ୍କା। ଆପଣ ଯେଉଁ କହୁନାହାନ୍ତି, ଭଲ ପାଇବା ମୋତେ ଦରକାର ନାହିଁ, ଟଙ୍କା ଦରକାର। ଟଙ୍କା ଆପଣଙ୍କୁ କେତେ ଉପରକୁ ନେଇପାରେ, ଟଙ୍କା ଆପଣଙ୍କୁ କେତେ ତଳକୁ ଖସାଇ ପାରେ, ନିଜେ କେବେ ଭାବିଛନ୍ତି? ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ଲାଇଫରେ ପ୍ରଥମେ ଟଙ୍କା ରୋଜଗାର ଶିଖନ୍ତୁ, ତାପରେ ଭଲ ପାଇବା ଦେଖିବେ ଆପେ ଆପେ। ସମସ୍ତେ ଆସିବେ, ସେତେବେଳେ ମୋତେ କମେଣ୍ଟ କରିବେ, "ଭାଇ, ତମେ ଠିକ୍ କଥା କହିଥିଲ।" ସେଥିପାଇଁ ସମସ୍ତେ ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରନ୍ତୁ। ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ବା ମୁଁ ନୂଆ କ୍ରିଏଟର, କିଛି ବି ଭୁଲ ହେଇପାରେ, କାହିଁକିନା ମୁଁ ସଠିକ୍ ଭାବରେ କିଛି ଜାଣିନି। ନୂଆରେ ୟୁଟ୍ୟୁବ୍ ବନାଉଛି, ତ କିଛି ବି ଭୁଲ ହେଇପାରେ, ମୋତେ କ୍ଷମା କରିଦେବେ। ଯଦି ଆପଣ ସପୋର୍ଟ କରିବେ, ମୁଁ ଆଗକୁ ନିହାତି ଭଲ ଭଲ ଭିଡ଼ିଓ ଆଣିବି। ଏଇଟା ତୁମମାନଙ୍କୁ କଥା ଦେଉଛି। ନିହାତି ମୋତେ ସପୋର୍ଟ କରନ୍ତୁ। ରହିଲି।